ଚର୍ଚ୍ଚାରେ ଚିଲିକା ମଇଁଷି। ଚିଲିକା ମଇଁଷିର ଦହିକୁ ମିଳିବ ଜିଆଇ ମାନ୍ୟତା। ଏସିଆର ସର୍ବବୃହତ୍ ହ୍ରଦ ଚିଲିକା ଭିତରୁ ନଳ ଏବଂ ତଳ ଖାଇ ବଞ୍ଚୁଥିବା ଚିଲିକା ମଇଁଷି ଉପରେ ଦୀର୍ଘ ବର୍ଷ ଧରି ଗବେଷଣା କରୁଛି କର୍ଣ୍ଣାଟକର ନ୍ୟାସନାଲ୍ ବ୍ୟୁରୋ ଅଫ୍ ଆନିମଲ୍ ଜେନେଟିକ୍ ରିସୋର୍ସ। ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ହେଉଥିବା ଦହିର ମଧ୍ୟ ରହିଛି ସ୍ୱତନ୍ତ୍ରତା। ବାଉଁଶ ପାଛିଆରେ ଦହି ପ୍ରସ୍ତୁତିର ପଦ୍ଧତି ଯେତିକି ସ୍ୱତନ୍ତ୍ର, ଏହାର ସ୍ୱାଦ ସେତିକି ଭିନ୍ନ। ଭାରତ ସରକାରଙ୍କ ଗବେଷଣାକାରୀ ସଂସ୍ଥା ନ୍ୟାସନାଲ୍ ବ୍ୟୁରୋ ଅଫ୍ ଆନିମାଲ୍ ଜେନେଟିକ୍ ରିସୋର୍ସ ଏହାକୁ ଜିଆଇ ମାନ୍ୟତା ଲାଗି ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି। ଆମର ଏହା ଆଶା ଯେ ଏଇ ଯେଉଁ ଚିଲିକା ଯେଉଁ ଦହି, ତାକୁ ଯଦି ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଯଦି ୟା ଉପରେ ମିଳେ, ତାହେଲେ ୟାର ମହତ୍ତ୍ୱ ଆଉ ୟାର ଯେଉଁ ବୃଦ୍ଧି ପଇସାରେ ମିଳିବା ଅଧିକ ହେବ। ସୋ ସେଥିପାଇଁ ଆମର ସଂସ୍ଥାର ଏଇଆ ଇଏ ଯେ ଏଇ ଯେଉଁ ଚିଲିକା ମଇଁଷିର ସଂଖ୍ୟା ଏବେ କମିଗଲାଣି, ଆମେ ଚାହୁଁଛୁ ଯେ ଏ ମଇଁଷିର ସଂଖ୍ୟା ବଢ଼ୁ, ୟାର ସଂରକ୍ଷଣ ହଉ। ସେଇ ଆଶାରେ ଆମେ ଭାବୁଛୁ ଯଦି ୟାର GI ଜିଓଗ୍ରାଫିକାଲ ଇଣ୍ଡିକେସନ୍ ହେଇପାରେ, ତାହେଲେ ଏ ମଇଁଷି ଆଗକୁ ବହୁତ ବଢ଼ିବ। ଆଉ ଏ ଇଏରେ ଚିଲିକା ଦୁଧ ଆଉ ଦହି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ବି ହେବ। ଏହାକୁ ଯେତେବେଳେ ମାନ୍ୟତା ମିଳିଯିବ, ବିଶ୍ୱସ୍ତରରେ ଏହାର ପରିଚୟ ସୃଷ୍ଟି ହେବ। ବିଶ୍ୱସ୍ତରରେ ପରିଚୟ ସୃଷ୍ଟି ହେଲେ ଯେତେବେଳେ ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଏ ଯୋଡ଼ାଯାକ ଭିତରେ ଯେତେବେଳେ ଆପଣ ଦେଖିବେ ତାରତମ୍ୟ ବହୁତ ନ ରହିବ ଏବଂ ବହୁତ ଲୋକ ପ୍ରଡ଼କ୍ସନ ଯେତିକି ଅଛି ତାଠୁ ଅଧିକା ଡିମାଣ୍ଡ ହୁଏ, ସେତେବେଳେ ପ୍ରାଇସ୍ଟା ବଢ଼େ। ତେଣୁ ଯେତେବେଳେ ଲୋକମାନେ ବହୁତ ଡିମାଣ୍ଡ କରିବେ ଏବଂ ଜାଣିବେ ଏ ବିଷୟରେ, ତାହେଲେ ଏ ଜିନିଷରେ ଯେଉଁ ସ୍ୱତନ୍ତ୍ରତା ଅଛି ଏଇଟା ବିଶ୍ୱସ୍ତରରେ ପହଞ୍ଚିଲେ ଏହାର ମଧ୍ୟ ମୂଲ୍ୟ ବୃଦ୍ଧି ହେବ। ମୂଲ୍ୟ ବୃଦ୍ଧି ହେଲେ କ'ଣ ହୁଏ, ସେ ଅଞ୍ଚଳର ବିକାଶ ହୁଏ, ସେ ଅଞ୍ଚଳରେ ଯେଉଁ ଚାଷୀମାନେ ଥାନ୍ତି ସେ ଚାଷୀମାନଙ୍କର ଜୀବିକା ଜୀବନର ଉନ୍ନତି ଘଟେ ଏବଂ ତା'ର ବାସ୍ତବିକ ମୂଲ୍ୟ ଠାରୁ ଏବଂ ଦୀର୍ଘ ମୂଲ୍ୟ ସେମାନଙ୍କୁ ମଧ୍ୟ ଅଧିକା ମିଳେ। ତାଦ୍ୱାରା କ'ଣ ହୁଏ, ସମାଜର ଉନ୍ନତି ହୁଏ, ବିକାଶ ହୁଏ। ଦେଶରେ 20 ପ୍ରଜାତିର ମଇଁଷି ରହିଛନ୍ତି। ଓଡ଼ିଶାର 3 ପ୍ରଜାତିର ମଇଁଷି ଅଛନ୍ତି। ସର୍ବପ୍ରଥମେ ଚିଲିକା ମଇଁଷି 2010 ମସିହାରେ ଚିହ୍ନଟ ହୋଇ ରେଜିଷ୍ଟ୍ରେସନ ହୋଇଛି, କିନ୍ତୁ ପ୍ରୋତ୍ସାହନ ଅଭାବରୁ ଚିଲିକା ମଇଁଷିଙ୍କ ସଂଖ୍ୟା ହ୍ରାସ ପାଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଗବେଷଣାକାରୀ ସଂସ୍ଥା। ଚିଲିକାରେ ମୋଟ 13,000 ମଇଁଷି ରହିଛନ୍ତି। ମେନ୍ ହେଉଛି କ୍ୟାନ୍ସର ପ୍ରତିରୋଧ ଶକ୍ତିଟା ତା ଦେହରେ ଆସିଛି, ସେଇ ହେଉଛି କ୍ୟାନ୍ସର ମାନେ ଆମର ସାଇଣ୍ଟିଷ୍ଟମାନେ ଗବେଷଣା କରିକି ପାରିଛନ୍ତି। କିନ୍ତୁ ଆମ କ୍ଷୀର ବାହାର ଷ୍ଟେଟ୍ ଲେବୁଲକୁ ଯଦି ଯାଇ ପରିଚୟ ପାଇବ, ତାହେଲେ ଆମେ ଚାଷୀ କୂଳ ଉପକୃତ ହେବୁ, ଆମ ଗାଁର ଉନ୍ନତି ହେବ, ଆମ ସହରର ବି ମଧ୍ୟ ଉନ୍ନତି ହେବ। ଚିଲିକାର ମାନେ କ୍ଷୀର ଦହିର ଯଦି ବିକ୍ରି ଠିକ୍ସେ କରିପାରୁନୁ, ଯାହାଫଳରେ ଚାଷୀ ଆଉ ଉପକୃତ ହୋଇପାରୁନାହାନ୍ତି, ଯାହେଲେ ସେଇଟାକୁ ହ୍ରାସ କ୍ରମଶଃ କ୍ରମଶଃ ହୋଇଯାଉଛି। କୌଣସି ମାନେ ଇଏ ଗୋଟେ ଜାତିର ଅଛି ମଇଁଷି ଅଛନ୍ତି, ଯାହାଫଳରେ କି ଆମ ଭାରତରେ ସେମିତି କହୁନାହାନ୍ତି, ଯାହାଫଳରେ କୃଷ୍ଣ ବ୍ଲକ ଚିଲିକାରେ ଅଛନ୍ତି। ପ୍ରାଣୀ ପାଳକମାନଙ୍କର ଯେଉଁ ଆର୍ଥିକ ଉନ୍ନତି ହେବା କଥା, ତାହା ଏପର୍ଯ୍ୟନ୍ତ ହେଇନି। ତେଣୁ ଯଦିଓ ଚିଲିକା ମଇଁଷି ଏକ ୟୁନିକ୍ ଭେରାଇଟି, ଯାହା ଲୁଣି ପାଣିରେ ଚରିକି ରାତି ସାରା ଭିତରକୁ ଯାଇ ଚରେ ଏବଂ ସକାଳେ ଆସିକି କ୍ଷୀର ଚାଷୀମାନେ ଦୁଅନ୍ତି, କିନ୍ତୁ ଫନି ବାତ୍ୟା ପରେ ଏହାର ସଂଖ୍ୟା ଆଶାତୀତ ଭାବେ କମିଯାଇଛି। ସିଏ ସଂଖ୍ୟା କେମିତି ଅଧିକ ହେବ ଏବଂ ଚାଷୀମାନେ କେମିତି ଆର୍ଥିକ ଅଗ୍ରଗତି ଆର୍ଥିକ ଭାବରେ ଲାଭାନ୍ୱିତ ହେବେ, ତା ଉପରେ ଏସବୁ ଯୋଜନାମାନ ପ୍ରସ୍ତୁତ କରାହେଉଛି। ତେଣୁ ସମ୍ମିଳିତ ଉଦ୍ୟମ OLRDS, ଆମର ଫାୟାର ଡିପାର୍ଟମେଣ୍ଟ ଏବଂ NBAGR ଏବଂ ଏ ସ୍ଥାନୀୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମନ୍ୱୟରେ ଚାଷୀମାନଙ୍କର କେମିତି ଉନ୍ନତି ହେବ ଆମେ ଚେଷ୍ଟା କରୁଛୁ। ତେଣୁ ଯେହେତୁ ଚିଲିକା ମଇଁଷି ଏକ ବିଖ୍ୟାତ ମଇଁଷି ଏବଂ ତା'ର ଗୁଣ ଦହି ଆଉ କ୍ଷୀରର ଗୁଣବତ୍ତା ବହୁତ ଅଧିକ, ଏହାର ଦହିଟି ସାଧାରଣ ରୁମ୍ ଟେମ୍ପରେଚର୍ ମାନେ ଘରେ ଆମେ ଯେଉଁ ତାପମାତ୍ରା, ସେଇ ତାପମାତ୍ରାରେ 7-8 ପର୍ଯ୍ୟନ୍ତ ଭଲ ରହିପାରୁଛି, ଯାହାକି ଅନ୍ୟ କୌଣସି ମଇଁଷିରେ ନାହିଁ। ଏବଂ ଏ ମଇଁଷି ପାଳିବା ପାଇଁ ଚାଷୀମାନେ ବହୁତ କମ୍ ପଇସା ଖର୍ଚ୍ଚ କରନ୍ତି। ଇଏ ମଇଁଷି ଚିଲିକା ଭିତରକୁ ଯାଇ ତା'ର ଖାଦ୍ୟ ଅନ୍ୱେଷଣ କରେ, ଖାଦ୍ୟ ଖାଏ ଏବଂ ଆସେ କ୍ଷୀର ଦେବା ପାଇଁ, ଏବଂ ପ୍ରତି ବର୍ଷରେ ଥରେ ଏମାନେ ଛୁଆ ଜନ୍ମ କରନ୍ତି। ତେଣୁ ଅନ୍ୟ ମଇଁଷି ତୁଳନାରେ ଇଏ ମଇଁଷି ପାଳିଲେ ସେମାନେ ବହୁତ ଲାଭବାନ ହେବେ। GI ମାନ୍ୟତା ମିଳିଲେ ବଦଳିବ ଚିଲିକା ମଇଁଷି ଚାଷୀଙ୍କ ଭାଗ୍ୟ। କ୍ଷୀର ଏବଂ ଦହି ଚାହିଦା ଓ ଦର ବି ବଢ଼ିବ। ଦହିକୁ GI ମିଳିଲେ ସାରା ବିଶ୍ୱରେ ଚିଲିକା ମଇଁଷି ଏବଂ ତା'ର ଦହି ପରିଚିତ ହେବ। ପୁରୀର ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।